ବୁଝିଲ? ହଁ। ଆଉ ଦେଖିବା ଆସ। କ'ଣ? ଝିଅ କ'ଣ ବସିକି ଏଠି ମୋବାଇଲ ଦେଖିଲାଣି। ଝିଅ, ମୋବାଇଲ ଦେଖୁଛି। କିଏ ଶିଖେଇ ଦେଇଛି ମୋବାଇଲ ଦେଖେଇବା? ମାମା ଦେଖି ଦେଇଛି। ମାମା ଶିଖେଇ ଦେଇଛି? ମୁଁ କାଲି କହୁଥିଲି ନା, ତମେ ଅଧିକ ମୋବାଇଲ ଦେଖୁଛ। ଆକ୍ଚୁଆଲି ଏଥିରେ ତାର ଦୋଷ ନାହିଁ। ଆମେ ଯାହା କରୁ, ଛୁଆମାନେ ପ୍ରାୟ ଅନୁକରଣ ପ୍ରିୟ। ସିଏ ସେୟା କରୁଛି। ଆମେ ଅଧିକ ସମୟ ସ୍କ୍ରିନ୍ରେ, ମୋବାଇଲରେ ଲାଗି ରହିଲୁ, ସିଏ ବି ଦେଖିଲା ଏଇଥିରେ କ'ଣ ଗୋଟେ ଅଛି। ସିଏ ବି ଦେଖିଲା, ତାକୁ ବି ମଜା ଲାଗୁଛି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା, ତାଙ୍କର ସ୍ୱଭାବରେ ପରିବର୍ତ୍ତନ ହେଉଛି। ସେମାନେ ଜିଦିଆ ହେଇଯାଉଛନ୍ତି, ଚିଡ଼ଚିଡ଼ ହେଇଯାଉଛନ୍ତି। ସେମାନଙ୍କର ଆଖିରୁ ପାଣି ବାହାରିବା, ଆଖି ପୋଡ଼ିବା, ଛୋଟ ଛୋଟ ବୟସରେ ସେମାନେ ଚଷମା ଲଗାଇବାକୁ ପଡ଼ୁଛି। ଆଉ ଯେଉଁମାନେ ଅତି ଛୋଟ ପିଲା, ସେମାନଙ୍କ ମସ୍ତିଷ୍କ ଡେଭଲପ୍ ହେଉଥାଏ, ଗ୍ରୋଥ୍ ପିରିୟଡ଼ରେ ଥାଏ, ସେମାନଙ୍କ ଏଇ ଯେଉଁ ଭାଇବ୍ରେସନ୍ ଯାଏ, ସେମାନଙ୍କ ମସ୍ତିଷ୍କ ଠିକ୍ ଭାବେ ଗ୍ରୋଥ୍ ହେଇପାରେନି। ବହୁତ ପିଲା ତ କଥା କୁହନ୍ତିନି ବା ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ ଭଲ ପାଆନ୍ତିନି। ସେମାନେ କେବଳ ଟିଭି, ମୋବାଇଲରେ ହଜିଯାଆନ୍ତି। ତେଣୁ ଛୁଆମାନଙ୍କର ସ୍କ୍ରିନ୍ ଟାଇମ୍ କମ୍ କରିବା ନିହାତି ଦରକାର। ସେଥିପାଇଁ ଆମେ ତାଙ୍କୁ ଆମେ କରୁଥିବା କାମରେ ଇନଭଲ୍ଭ କରିପାରିବା, ତାଙ୍କୁ ଉତ୍ସାହିତ କରିପାରିବା। କିଚେନରେ ଆମେ କାମ କରୁଛୁ, ତାଙ୍କୁ ବି ଆମେ କିଛି ନା କିଛି ହେଲ୍ପ କରିବା ପାଇଁ କହିପାରିବା। ସେଥିରେ ବି ସେ ବହୁତ ଖୁସିର ସହିତ କରିବେ। ଆମେ ତ ଛୋଟବେଳେ ସେଇଆ କରୁଥିଲୁ। ଆମ ମା ମାନେ ତ ସେମିତି ଶିଖଉଥିଲେ। ତ ଆଉ କ'ଣ କରିପାରିବା? ତାଙ୍କ ସହିତ ଆମେ ଖେଳିପାରିବା। ତାଙ୍କ ସହିତ ଆମ ଭିତରେ ବି ଗୋଟେ ପିଲା ଅଛି, ସେ ପିଲାକୁ ଆମକୁ ପୁଣି ଥରେ ବାହାର କରିବାକୁ ପଡ଼ିବ। ଆମେ ଯେଉଁ ମାନସିକତାରେ ଅଛୁ, ସେ ମାନସିକ ଷ୍ଟ୍ରେସ୍ ରହୁଛୁ, ଯେଉଁ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛୁ, ଆମେ ମଝିରେ କିଛି ସମୟ ଯଦି ଛୋଟ ପିଲାଙ୍କ ସାଙ୍ଗେ ଦେବା, ଆମେ ବି ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରିପାରିବା। ତେଣୁ ଆଜିଠାରୁ ଆମେ ସମସ୍ତେ ସଂକଳ୍ପ ନେବା, ଛୋଟ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖିବା। ତା ପାଇଁ ଆମକୁ ନିଜକୁ ଟିକେ ଟିକେ ଚେଷ୍ଟା କରିବାକୁ ପଡ଼ିବ।